ସେଲିବ୍ରିଟିଙ୍କର କାର୍ଗିଲ୍ ଯୁଦ୍ଧ ସହ କନେକ୍ସନ୍, କାହାର ବାପା ଲଢ଼ିଥିଲେ ଯୁଦ୍ଧ, ଆଉ କିଏ ନିଜେ ହୋଇଥିଲେ ସାମିଲ। କାର୍ଗିଲ୍ ଯୁଦ୍ଧକୁ ପୁରିଛି 25 ବର୍ଷ। ସାରା ଦେଶ ଏହି ଦିନକୁ କରୁଛି ପାଳନ। ଶହୀଦଙ୍କୁ ମନେ ପକାଇ ଭାରତର ବିଜୟ ରଥକୁ ଆଗକୁ ନେଇଥିବା ସାହସୀ ବୀରଙ୍କ ଗୌରବ ଗାଥା ଗାଉଛି ପୁରା ଦେଶ। ତେବେ କାର୍ଗିଲ୍ ଯୁଦ୍ଧ ବଡ଼ପରଦାରେ ସବୁଠୁ ପ୍ରସିଦ୍ଧ ଯୁଦ୍ଧ। ଏହି ଯୁଦ୍ଧ ଉପରେ ସବୁଠୁ ଅଧିକ ସିନେମା ନିର୍ମିତ ହୋଇଛି, ସେଥିପାଇଁ ସିନେମା ଓ କଳାକାର ଏହି ଯୁଦ୍ଧକୁ ମନେ ପକାଇଛନ୍ତି। ଅନ୍ୟପଟେ ବଲିଉଡ୍ ଇଣ୍ଡଷ୍ଟ୍ରିରେ କିଛି କଳାକାର ଅଛନ୍ତି ଯେଉଁମାନେ ଏହି ଯୁଦ୍ଧ ସହିତ ସିଧାସଳଖ ଜଡ଼ିତ, ରିଲ୍ ନୁହେଁ ରିଅଲ୍ରେ। ଅନୁଷ୍କା ଶର୍ମା। ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ବାପା କର୍ଣ୍ଣେଲ ଅଜୟ ଶର୍ମା କାର୍ଗିଲ୍ ଯୁଦ୍ଧର ଅଂଶ ଥିଲେ। 1982 ପରଠାରୁ ଅନୁଷ୍କାଙ୍କ ବାପା ପ୍ରତ୍ୟେକ ପ୍ରମୁଖ ସେନା ଅପରେସନର ଅଂଶ ରହିଛନ୍ତି। ଏଥିରେ ଅପରେସନ୍ ବ୍ଲୁ ଷ୍ଟାର୍ ଓ କାର୍ଗିଲ୍ ୱାର୍ ସାମିଲ। ଅନୁଷ୍କା କହିଛନ୍ତି ଯେ ଯେତେବେଳେ କାର୍ଗିଲ୍ ଯୁଦ୍ଧ ଚାଲିଥିଲା ସେତେବେଳେ ସେ ଏସବୁ ବୁଝିବା ପାଇଁ ବହୁତ ଛୋଟ ଥିଲେ। ଯୁଦ୍ଧ ସମୟରେ ବି ଅନୁଷ୍କା ନିଜ ବାପାଙ୍କ ସହ ସ୍କୁଲ ଏବଂ ତାଙ୍କ ବୟଫ୍ରେଣ୍ଡ ବିଷୟରେ କଥା ହେଉଥିଲେ, ଯଦିଓ ସେ ମଧ୍ୟ ଡରିଯାଇଥିଲେ କାହିଁକିନା ତାଙ୍କ ମା' ସବୁବେଳେ ଯୁଦ୍ଧ ଅପଡେଟ୍ ପାଇଁ ଟିଭି ଚାଲୁ ରଖିଥିଲେ। ଗୁଲପନାକ। ଡୋର, ରଣ ଓ ପାତାଲୋକରେ ନଜର ଆସିଥିବା ଗୁଲପନାକଙ୍କ ବାପା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ହରଚରଞ୍ଜିତ ସିଂ ପନାକ। ସେ ଅନେକ ସମ୍ମାନର ଅଧିକାରୀ। କାର୍ଗିଲ୍ ଯୁଦ୍ଧ ଆନୁଷ୍ଠାନିକ ଭାବରେ ଜୁଲାଇ 1999ରେ ଶେଷ ହୋଇଥିଲା, କିନ୍ତୁ ତା ପରେ ବି ସେନା ପାଇଁ ଥିଲା ବଡ଼ ଟାସ୍କ। 2000 ଜାନୁଆରୀରେ ହରଚରଞ୍ଜିତ ସିଂ ପନାକ ବ୍ରିଗେଡିୟର କମାଣ୍ଡର ଭାବେ କାର୍ଗିଲ୍ ଯୁଦ୍ଧର କେନ୍ଦ୍ରସ୍ଥଳ ୟାଲଡୋର ସେକ୍ଟରର ଏକ ଅପରେସନର ନେତୃତ୍ୱ ନେଇଥିଲେ, ଯେଉଁଥିରେ 35 ପାକିସ୍ତାନୀ ବଙ୍କର ନଷ୍ଟ ହୋଇଯାଇଥିଲା। ଏଲଓସିରେ ଅନେକ ପାକିସ୍ତାନୀ ସୈନିକ ନିହତ ହୋଇଥିଲେ। 2000-2001 ସେ ଅପରେସନ କବାଡ଼ି ସମେତ ଅନେକ ଅପରେସନର ନେତୃତ୍ୱ ନେଇଥିଲେ, ଯେଉଁଥିରେ ଏଲଓସି ଉପରେ ପାକିସ୍ତାନୀ ସେନା ପୋଷ୍ଟ ନଷ୍ଟ ହୋଇଯାଇଥିଲା। ବିକ୍ରମଜିତ କୌର ପାଲ। ପେସ୍ 3, ଡନ୍, ଟୁ ଷ୍ଟେଟ୍ ପରି ଅନେକ ଚଳଚ୍ଚିତ୍ର ଏବଂ ଟିଭି ଶୋରେ ଅଭିନୟ କରିଥିବା ଅଭିନେତା ବିକ୍ରମଜିତ କୌର ପାଲ 2002 ମେଜର ପଦ ସହ ଅବସର ନେଇଥିଲେ। 2021 କୋଭିଡ୍ କାରଣରୁ 52 ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ବିକ୍ରମଜିତଙ୍କ ମୃତ୍ୟୁ ପରେ ତାଙ୍କ ପିଲାଦିନର ବନ୍ଧୁ କହିଥିଲେ ଯେ ସେ ମଧ୍ୟ କାର୍ଗିଲ୍ ଯୁଦ୍ଧର ଏକ ଅଂଶ ଥିଲେ। ସେ ଯୁଦ୍ଧରୁ ଫେରିବା ପରେ ହିଁ ବଲିଉଡ୍ରେ ଯୋଗ ଦେଇଥିଲେ। କୌତୁହଳର ବିଷୟ ହେଉଛି ଭାରତୀୟ ସେନାରେ ମେଜର ଥିବା ବିକ୍ରମଜିତ 2007 ଆସିଥିବା ଫିଲ୍ମ 1971 ପାକିସ୍ତାନୀ ସେନା ଅଧିକାରୀ କର୍ଣ୍ଣେଲ ସକୁରଙ୍କ ଭୂମିକାରେ ଅଭିନୟ କରିଥିଲେ। ନାନା ପାଟେକର। ବଲିଉଡ୍ର ଦମଦାର ଅଭିନେତାଙ୍କ ଭିତରେ ଜଣେ ନାନା ପାଟେକର। କାର୍ଗିଲ୍ ଯୁଦ୍ଧ ସମୟରେ କିଛି ସମୟ ଅଭିନୟରୁ ବିରତି ନେଇ ଲାଇଟ୍ ଇନ୍ଫେଣ୍ଟ୍ରି ରେଜିମେଣ୍ଟରେ ଯୋଗ ଦେଇଥିଲେ। ନାନା ପାଟେକର କହିଛନ୍ତି, ସେତେବେଳେ ଫର୍ଣ୍ଣାଣ୍ଡିସ୍ ସାହେବ ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ମୁଁ ଯୁଦ୍ଧକୁ ଯିବାକୁ ଚାହୁଁଥିଲି। ମୁଁ କମାଣ୍ଡୋ ପାଠ ପଢ଼ିଥିଲି, ଜଣେ ଭଲ ସୁଟର ବି ମୁଁ ମେଡାଲ ବି ପାଇଛି। ଯୁଦ୍ଧ ସମୟରେ ସେଠାକୁ ଯିବାକୁ ମୁଁ ଫୋନ୍ କରିଥିଲି, କିନ୍ତୁ ଜଣେ ସାଧାରଣ ନାଗରିକ କହି ମୋତେ ମନା କରିଦେଇଥିଲେ, କିନ୍ତୁ ଫର୍ଣ୍ଣାଣ୍ଡିସ୍ ସାର୍ ମୋତେ ଜାଣିଥିଲେ ଆଉ ମୋତେ ସେ କାର୍ଗିଲ୍ ଯୁଦ୍ଧରେ ସାମିଲ କରିଥିଲେ। ରଣବିଜୟ ସିଙ୍ଗା। ଏମ୍ଟିଭି ରୋଡିସ୍ ଫେମ୍ ହୋର୍ସ ତଥା ଅଭିନେତା ରଣବିଜୟ ସିଙ୍ଗା ହୁଏତ ମନୋରଞ୍ଜନ ଶିଳ୍ପରେ ନିଜର ପରିଚୟ ସୃଷ୍ଟି କରିଥିବେ, କିନ୍ତୁ ସେ ସର୍ବଦା ସେନାରେ ଯୋଗ ଦେବାକୁ ଚାହୁଁଥିଲେ। ଏହାର କାରଣ ହେଉଛି ତାଙ୍କ ବାପା ଲେଫ୍ଟନାଣ୍ଟ ଜେନେରାଲ ଇକବାଲ ସିଂ ସିଙ୍ଗା କାର୍ଗିଲ୍ ଯୁଦ୍ଧର ଅଂଶ ଥିଲେ। ଯୁଦ୍ଧରେ ରେଜିମେଣ୍ଟର ନିର୍ଦ୍ଦେଶ ଦେଉଥିଲେ ଇକବାଲ ସିଂ। ବ୍ୟୁରୋ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।